ଆଜି ପଞ୍ଚାୟତ ଭୋଟ ଗଣତିର ତୃତୀୟ ଦିନ ସକାଳ 8ଟାରୁ ପ୍ରତି ବ୍ଲକ ମୁଖ୍ୟାଳୟରେ ହେଉଛି କାଉଣ୍ଟିଂ। ବାକି ଥିବା 231ଟି ଆସନର ଆଜି ଆସିବ ଫାଇନାଲ ରେଜଲ୍ଟ। ତେବେ ପୂର୍ବ ଦୁଇଟି ଯାକ ପର୍ଯ୍ୟାୟରେ ଭୋଟ ଗଣତିକୁ ଦେଖିଲେ ବିଜେଡି ନିଜର ଟ୍ରେଣ୍ଡ ଜାରି ରଖିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଗଣତିକୁ ମିଶାଇ ମୋଟ 620ଟି ଆସନରୁ ବିଜେଡି 282ଟି ଆସନରେ ବିଜୟ ଲାଭ କରିଥିବା ବେଳେ 272ଟି ଆସନରେ ଆଗୁଆ ରହିଛି ବିଜେଡି। ସେହିପରି ବିଜେପି 15ଟି ସିଟ୍ରେ ଜିତି 15ଟି ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 14ଟି ସିଟ୍ରେ ବିଜୟ ଲାଭ କରି 16ଟି ସିଟ୍ରେ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଆଜି ଗଣତିର ଶେଷ ଦିନ ଥିବାବେଳେ ବିଜେଡି ଏକ ବୃହତ୍ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ଏବେ ଆକଳନ କରାଯାଉଛି। ରାଜ୍ୟରେ ଆଜି ପଞ୍ଚାୟତ ଭୋଟ ଗଣତିର ତୃତୀୟ ଦିନ ରହିଛି ଏବଂ ଯଦି ଦେଖିବା ଦୁଇ ଦିନ ଧରି ଯେଉଁ ଲଗାତାର ବିଜେଡ଼ିର ଟ୍ରେଣ୍ଡ ଆଗକୁ ବଢ଼ୁଛି ଏବଂ ବିଜେପି ପଛରେ ରହୁଛି ଏବଂ କଂଗ୍ରେସ ମଧ୍ୟ ପଛରେ ରହୁଛି, ଆଜି ମଧ୍ୟ ତୃତୀୟ ଦିନରେ ମଧ୍ୟ ପ୍ରାରମ୍ଭିକ ଟ୍ରେଣ୍ଡ ବିଜେଡ଼ି ସପକ୍ଷରେ ଯାଇଛି। ତିନି ଦିନ ଧରି ଲଗାତାର ଆମେ ଯେ ଆକଳନ କରିବା ଫଳାଫଳକୁ ନେଇ ବିଜେଡ଼ି ଏକ ପ୍ରକାର ବାଜିମାତ କରୁଛି। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଆମେ କାଉଣ୍ଟରରେ ରହିଛୁ ଯେଉଁଠି ଗଣତି ଚାଲିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ, ତାଙ୍କୁ ଟିକେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ? ମୁଁ ବିଜୟ କୁମାର ନାୟକ, ବେଗୁନିଆପଡ଼ା ବ୍ଲକର ଜଣେ ସାଧାରଣ ନାଗରିକ। କ'ଣ କହିବେ, ବିଜେଡ଼ି ବାଜିମାତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁ କିଭଳି ପରିସ୍ଥିତି କିଭଳି ଦେଖୁଛନ୍ତି ଆପଣ? ହଁ, ଗତ ଦୁଇ ଦିନ ଧରି ବର୍ତ୍ତମାନ ଦୁଇଟା ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଦେଖିବାକୁ ଗଲେ 44 ନମ୍ବର ଜୋନ୍ରେ ପ୍ରାୟ 12,000 ପାଖାପାଖି ଭୋଟରେ ବିଜୟ ଲାଭ କରିଛି ବିଜେଡ଼ି ଏବଂ 45 ନମ୍ବରରେ ମଧ୍ୟ ପ୍ରାୟ 9,000 ପାଖାପାଖି ଭୋଟରେ ବିଜେଡ଼ି ବିଜୟ ଲାଭ କରିଛି। ବର୍ତ୍ତମାନ ଆଶା କରିବା ଆଜି ମଧ୍ୟ ସେହିଭଳି ବାଜିମାତ କରିବ, ମୁଁ ଯାହା ଆସେସମେଣ୍ଟ କରୁଛି 10,000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜେଡ଼ି ବିଜୟ ଲାଭ କରିବ। ଯଦି ଦେଖିବା କାଉଣ୍ଟିଂକୁ କହିବା ଏବଂ ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳ ରହିଛନ୍ତି କହିବା, ସେମାନେ କେତେ ସନ୍ତୁଷ୍ଟ ରହିଛନ୍ତି ଏ କ୍ଷେତ୍ରରେ? ଏଠି ବିରୋଧୀ ଦଳ ପ୍ରାୟ କହିଲେ ଶୂନ ବୋଲି କହିଲେ ଚଳେ, କାରଣ ଏଠି ବିଜେଡ଼ି ଭିତରେ ଲଢ଼େଇ ଚାଲିଛି। ଯେହେତୁ ଓଡ଼ିଶାର ଏଇଠି ନାହିଁ, ପ୍ରାୟ ଜାଗାରେ ବିଜେଡ଼ି ଆଉ ବିଜେଡ଼ି ଭିତରେ ଲଢ଼େଇ ଚାଲିଛି। କିଛି ଅସନ୍ତୁଷ୍ଟ ଲୋକ ଭୋଟ ବିଜେପି ସପକ୍ଷରେ ଯାଉଛି, ବିଜେପିର ସେମିତି କିଛି ଏଠି ନାହିଁ, କାରଣ ବିଜେପି ଏଠି କୌଣସି ୱାର୍ଡ ମେମ୍ବର କିମ୍ବା ସରପଞ୍ଚ ସମିତି ପ୍ରାର୍ଥୀ ଦେଇନାହିଁ। ଯଦି ଦେଖିବା ଗତ ଯୋଜନା ତୁଳନାରେ ବର୍ତ୍ତମାନ ବିଜେଡ଼ି ଅଧିକା ଭୋଟ ପାଇଛି, କ'ଣ ଆର କାରଣ ହେଇପାରେ, ଆପଣ କ'ଣ ଉପଲବ୍ଧି କରୁଛନ୍ତି? ଏଠି ନବୀନ ବାବୁଙ୍କର ଜନହିତକର ଯୋଜନା ଏବଂ ଏଠି ବିଧାୟିକାଙ୍କର ସଂଗଠନ ପ୍ରତି ଯେଉଁ ଦକ୍ଷତା, ତାହା ଏଠି ପ୍ରମାଣିତ କରିଛି। ଲଗାତାର ଟ୍ରେଣ୍ଡକୁ ଦେଖିଲେ ବିଜେଡ଼ି ସପକ୍ଷରେ ଯାଉଛି ଜନମତ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଏକତରଫା ଭାବେ ବିଜୟୀ ବୋଲି ବିବେଚନା ମଧ୍ୟ କରାଯିବ। ଆଜି ରହିଛି ତୃତୀୟ ଦିନ ଗଣତିର ଏବଂ ତୃତୀୟ ଦିନ ଜିଲ୍ଲା ପରିଷଦ ଆସନଗୁଡ଼ିକରେ ମଧ୍ୟ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡ଼ି ବାଜିମାତ କରୁଛି ଏବଂ କେତେରେ ବାଜିମାତ କରୁଛି, ଯଦିଓ ଦୁଇଟି ଯାକ ପର୍ଯ୍ୟାୟରେ ବିଜେଡ଼ି ବହୁ ସଂଖ୍ୟକ ଭୋଟରେ ବ୍ୟବଧାନରେ ବିଜୟୀ ହୋଇଛି ଏବଂ ଆଜି ମଧ୍ୟ ବିଜେଡ଼ି ବହୁ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବାର ଏକ ସୁନିଶ୍ଚିତ ଆଶା ମଧ୍ୟ କରାଯାଉଛି। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।